100ରୁ ଅଧିକା ପକ୍କା ଘର ନିର୍ମାଣ କରିଛନ୍ତି କୁମୁଦିନୀ ନାୟକ। ରୋଷେଇବାସ ସାଧାରଣତଃ ମହିଳାଙ୍କ କାମ, କିନ୍ତୁ ଘର ତିଆରି କରିବା ତ ପୁରୁଷଙ୍କ କାମ। କିନ୍ତୁ ଏହି ଚିନ୍ତାଧାରାକୁ ଭୁଲ ପ୍ରମାଣିତ କରିଛନ୍ତି କୁମୁଦିନୀ ନାୟକ। ରାଜମିସ୍ତ୍ରୀ ସେ, 100ରୁ ଅଧିକ ପକ୍କା ଘର କରିସାରିଛନ୍ତି। ତାଙ୍କ ସହ କଥା ହେବା। ମୁଁ ଚାହିଁଲି କି ମୁଁ ନିଜ ଗୋଟେ ଛିଡ଼ା ହେଇକି ମୁଁ ସମାଜକୁ ଦେଖାଇ ପାରିବି, ମାନେ ନାରୀ ମାନେ କ'ଣ କ'ଣ କରିପାରୁଛନ୍ତି। ଏ ଯେଉଁ ଫିଜିକାଲ କାମ, ଟିକେ ପରିଶ୍ରମ କାମ, ଏଇଟା ଥକି ଯାଆନ୍ତିନି କେବେ? ନା ନା। 100ରୁ ଅଧିକ ପକ୍କା ଘର କରିସାରିଛନ୍ତି, କେମିତି ଆପଣଙ୍କ ସାଙ୍ଗରେ ଆପଣଙ୍କ ସହଯୋଗୀ କେଉଁମାନେ ଥାନ୍ତି? ଗୋଟେ ମାନେ ବାହାରୁ ଆସିଛନ୍ତି, ଗୋଟେ ଭଉଣୀ କରି ନେଇଛନ୍ତି, ମୋତେ ଦେଖିଲେ ଯେ ମାନେ ଏ କାମଟା ସେ କରିପାରିବ, ମୁଁ ବି ମାନେ ଇଣ୍ଟରେଷ୍ଟ ଦେଲି ଯେ ମୁଁ କାମଟା ଏ କାମ କରିପାରିବି। ଯାହା ହଉ ସେମାନେ ସହଯୋଗ କଲେ, ମାନେ ଦୁଃଖର କଥା ମାନେ ସେମାନେ ମୋ ସହିତ ନାହାନ୍ତି। ଆଗକୁ ଏମିତି କାମ କରିବାର ଯୋଜନା କରିଛନ୍ତି କି ଆପଣଙ୍କ ସାଙ୍ଗରେ ଆପଣ କିଛି ଲୋକ ରଖିକି ଆଗକୁ ବଢ଼ିବା ପାଇଁ କ'ଣ ଯୋଜନା କରିଛନ୍ତି? ମୁଁ ଚାହୁଁଛି ମୋ ଭଳିଆ ଅନ୍ୟ ଝିଅମାନେ ଯେଉଁ ଗୁଡ଼ା ମାନେ ଗାଁ ଗୁଡ଼ା ରହୁଛନ୍ତି, ମୋ ଭଳିଆ ଆଗକୁ ଯାଆନ୍ତୁ, ଭଲ ମାନେ ଶିକ୍ଷା ପାଆନ୍ତୁ, ନିଜ ଗୋଟେ ଛିଡ଼ା ହୁଅନ୍ତୁ। ଘର କ'ଣରେ ଯେଉଁ ଗୁଡ଼ା ଲୁଚି ରହିଛନ୍ତି, ମାନେ ଝିଅ ଗୁଡ଼ା ବି ମାନେ ବିଲ୍ଡିଂ କାମ କରିପାରନ୍ତୁ ବୋଲି ଦୁନିଆକୁ ଦେଖାନ୍ତୁ। ପ୍ରଥମ ଥର ଯେତେବେଳେ ଇଟା ବୋହୁଥିବେ, ସିମେଣ୍ଟ ମିଶାଉଥିବେ, ଘର ଗଢ଼ୁଥିବେ, କେବେ ଆହତ ହେଇନାହାନ୍ତି, କେବେ ପଡ଼ିଯାଇନାହାନ୍ତି, କେବେ ଦୁର୍ଘଟଣା ହେଇନି? ନା ନା। ଏବେ ଆପଣ ଦେଖୁଥିବା ଅଗଣିତ ମହିଳା, ତାଙ୍କୁ କ'ଣ କହିବେ? ମାନେ ମୁଁ ଚାହିଁବି ଯେ ମୋ ପରି ଝିଅ ଗୁଡ଼ା ମାନେ ଯେଉଁ ଗୁଡ଼ା ବାହାରେ ରହୁଛନ୍ତି, ମାନେ କାମ କରୁଛନ୍ତି, ମୋ ଭଳିଆ ଆଗକୁ ଯାଆନ୍ତୁ, ଆଉ ନିଜ ଗୋଡ଼ ଛିଡ଼ା ହେଇକି ଦେଖାନ୍ତୁ।